ବିଜେଡି ସରକାର ଏକ୍ସପୋଜ୍ଡ, ଚାଷୀଙ୍କୁ ବିଜେଡିର ବଡ ଧୋକା। ଚାଷୀଙ୍କ ଭୋଟ ପାଇଁ ମିଛ ଶସ୍ୟାଗାର କାର୍ଡ ଖେଳିଥିଲା ବିଜେଡି। ଧରା ପଡିଛି ପ୍ରତି ପଞ୍ଚାୟତରେ ଶସ୍ୟାଗାର ଖୋଲିବାର ମିଛ ପ୍ରତିଶ୍ରୁତି। ଅର୍ଗସ ହାତରେ ଲାଗିଲା ଏକ୍ସକ୍ଲୁସିଭ ଦସ୍ତାବିଜ। ନଜର ପକାନ୍ତୁ, ଏ ହେଉଛି ବିଜେଡିର 2019 ନିର୍ବାଚନୀ ଇସ୍ତାହାର, ଯେଉଁଥିରେ ଶାସକ ଦଳ ପ୍ରତିଶ୍ରୁତି ଦେଇ କହିଥିଲା ଯେ ଯଦି ବିଜେଡି ସରକାରକୁ ଆସେ ତେବେ ପ୍ରତିଶ୍ରୁତି ମୁତାବକ ଚାଷୀମାନଙ୍କ ଶସ୍ୟକୁ ସାଇତି ରଖିବା ଲାଗି ରାଜ୍ୟର ପ୍ରତି ପଞ୍ଚାୟତରେ ନିର୍ମାଣ ହେବ ଗୋଦାମ ଗୃହ ଅଥବା ଶସ୍ୟାଗାର। ଆଉ ପଞ୍ଚମ ଥର ପାଇଁ ସରକାରକୁ ଆସିବାର 3 ବର୍ଷ ପରେ ପ୍ରତିଶ୍ରୁତିକୁ କେତେ ପାଳନ କରାଯାଇଛି ତାର ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ଅର୍ଗସ ନ୍ୟୁଜ ହାତରେ। ସମବାୟ ସମିତି ନିବନ୍ଧକ ଉଦ୍ଧବ ଚନ୍ଦ୍ର ମାଝୀ ସୋମବାର ରାଜ୍ୟ ସରକାରଙ୍କୁ ଗୋଦାମ ଗୃହ ବା ଶସ୍ୟାଗାର ସମ୍ପର୍କରେ ଯେଉଁ ବାସ୍ତବିକ ତଥ୍ୟ ଦେଇଛନ୍ତି ତାର ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ଅର୍ଗସ ନ୍ୟୁଜ ହାତରେ। ଏହି ଚିଠି ହିଁ ବିଜେଡି ସରକାର କିପରି ମିଛ ପ୍ରତିଶ୍ରୁତି ଦେବାରେ ମାହିର, ତାର ସାଂଘାତିକ ସତକୁ ସାମ୍ନାକୁ ଆଣିଛି। କାରଣ ଅର୍ଗସ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଦସ୍ତାବିଜ କହୁଛି ଏବେ ବି ରାଜ୍ୟର 5072 ପଞ୍ଚାୟତରେ ଚାଷୀର ଅମଳ ଫସଲକୁ ସାଇତି ରଖିବା ଲାଗି ନାହିଁ ଶସ୍ୟାଗାର ବା ଗୋଦାମ ଗୃହ। ସେହିପରି ରାଜ୍ୟର 13 ବ୍ଲକରେ ବି ଶସ୍ୟାଗାର ନଥିବା କଥା ବି ସାମ୍ନାକୁ ଆସିଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସେବେଳେ ରାଜ୍ୟ ସରକାରଙ୍କ ମନ୍ତ୍ରୀ କହୁଛନ୍ତି ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଆମେ ତାକୁ ପୂରଣ କରୁଛୁ। କୌଣସି ପ୍ରକାର ଭିତ୍ତିଭୂମି 22 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ ସରକାର ତିଆରି କରିପାରିଲା ନାହିଁ। ଧାନ କିଣା ବିକାରେ ଅଚଳ ଅବସ୍ଥା, ମାସାଧିକ କାଳ ଧାନ ଚାଷୀର ମଣ୍ଡିରେ ପଡ଼ିଛି, ବର୍ଷାରେ ଧାନ ଗଜା ହେଇଗଲାଣି, ଅବ୍ୟବସ୍ଥା ପୁରା ମଣ୍ଡିରେ ଜମା କିଣୁନାହାନ୍ତି, ବଡ ଦାରୁଣ ଦୁଃଖ। ଜାଗା ନାହିଁ, ଗୋଦାମ ନାହିଁ କି ମାଲ ଗୋଦାମ ନାହିଁ, କିଛି ନାହିଁ। ଇସ୍ତାହାର ଯାହା ଅଛି, ବିଜୁ ଜନତା ଦଳ ଇସ୍ତାହାର ଯାହା ଅଛି, ସେ ଇସ୍ତାହାର ଅନୁସାରେ ତୁରନ୍ତ ଇସ୍ତାହାର ଯାହା ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ସେ ଇସ୍ତାହାର ଅନୁସାରେ ଆମେ କାର୍ଯ୍ୟ କରିବୁ, ଏ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ରାଜ୍ୟରେ ପ୍ରତିବର୍ଷ ଧାନ ଫସଲ ଉତ୍ପାଦନ ବଢି ଚାଲିଛି। ଖରିଫ ଓ ରବି ଋତୁକୁ ମିଶାଇ ରାଜ୍ୟରେ ବର୍ଷକୁ ପ୍ରାୟ 70 ଲକ୍ଷ ମେଟ୍ରିକ ଟନ୍ ଧାନ ଉତ୍ପାଦନ ହେଉଛି। ମାତ୍ର ଏହାକୁ ମଜବୁତ କରି ରଖିବା ଲାଗି ସରକାରଙ୍କ ପାଖରେ ଆବଶ୍ୟକୀୟ କ୍ଷମତାର ଶସ୍ୟାଗାର କେନ୍ଦ୍ର ନାହିଁ, ଯାହା ଖୋଦ ସମବାୟ ସମିତି ନିବନ୍ଧକ ଉଦ୍ଧବ ଚନ୍ଦ୍ର ମାଝୀଙ୍କ ଚିଠି କହୁଛି ଯେ ରାଜ୍ୟରେ ମାତ୍ର 3.75 ଲକ୍ଷ ମେଟ୍ରିକ ଟନ୍ର ଶସ୍ୟ ମହଜୁଦ କରି ରଖିବାର କ୍ଷମତା ରହିଛି। ଚାଷୀମାନଙ୍କ ମୁହଁରୁ ହିଁ ଶୁଣନ୍ତୁ ପଞ୍ଚାୟତରେ ଶସ୍ୟାଗାର ନଥିବା କାରଣରୁ ସେମାନଙ୍କର କି ଅସୁବିଧା ହେଉଛି। ପ୍ରତ୍ୟେକ ପଞ୍ଚାୟତରେ କିମ୍ବା ଇଏରେ କରିବା କଥା, ଆମର ଗୋଦାମ କରିବା କଥା, ଆଜି ପର୍ଯ୍ୟନ୍ତ କେତେଟା ଜାଗାରେ ଖୋଲା ହେଇଛି? କାଶୀପୁର ବ୍ଲକ ବୋଲନ୍ତୁ, କାଶୀପୁର ପ୍ରତ୍ୟେକ ପଞ୍ଚାୟତ ବୋଲନ୍ତୁ, କେଉଁଠି ଗୋଦାମ ଘର ଆମେ ଦେଖିନୁ କି ଦେଖିବାକୁ ପାଉନୁ, ଯାହାକି ଲୋକ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ତଥ୍ୟ ଅନୁଯାୟୀ ରାଜ୍ୟରେ 2710 ପ୍ରାକ୍ ସହିତ ସମୁଦାୟ 3781 ଧାନ ସଂଗ୍ରହ କେନ୍ଦ୍ର ରହିଛି, ଯାହା ମଧ୍ୟରୁ 2458 ଧାନ ସଂଗ୍ରହ କେନ୍ଦ୍ରରେ ପିଣ୍ଡି ସୁବିଧା ନଥିବା ବେଳେ 1795 ଚାଷୀଙ୍କ ରହିବା ପାଇଁ ରହଣି କେନ୍ଦ୍ର ନାହିଁ। ସେହିପରି 2165 ଧାନ ସଂରକ୍ଷଣ ଗୃହ ନଥିବା ବେଳେ 409 ନିୟମିତ ସମ୍ପାଦକ ନାହାନ୍ତି। ଏହା ବାଦ କେଉଁଠି ବିଦ୍ୟୁତ ଭିତ୍ତିଭୂମି, କେଉଁଠି ପାନୀୟ ଜଳ ବ୍ୟବସ୍ଥା ଓ ନେଟୱାର୍କ ନାହିଁ ବୋଲି ଏଠି ଚିଠିରେ ଦର୍ଶାଯାଇଛି। ତେବେ ଏଥିରୁ ସ୍ପଷ୍ଟ ଅନୁମେୟ ଚାଷ ଓ ଚାଷୀଙ୍କ ସମସ୍ୟାକୁ ନେଇ ବିଜେଡି ସରକାରର ଆନ୍ତରିକତା କେତେ? ବାଲେଶ୍ୱରରୁ ସଞ୍ଜୟ ମହାଲିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।